ମଣିଷକୁ ସିଂହ ସାପକୁ ବିଷ ବାଘକୁ ପଞ୍ଝା ଦେଇଛନ୍ତି ହେଲେ ମଣିଷକୁ ନୁହଁ ବେ ଆମେମାନେ ମଣିଷ ତୋପରି ବିଷଧର ସାପ ନୁହବେ ହରିଣ ମାରିଲେ ଜେଲ ଛେଳି ମାରିଲେ ବଳି କିନ୍ତୁ ଛେଳି ଠାରୁ ମଣିଷ ଅଧିକ କିନ୍ତୁ ମଣିଷ ତୋ ଭଳିଆ ପଶୁ ନୁହଁ ଏ କଥାରେ ଅଛି ସାପକୁ ମାରିଦେବା ଅପେକ୍ଷା ତା ବିଷ ଦାନ୍ତ ଛାଡ଼ିଦେବା ବହୁତ ଭଲ ମାର ମାର ଆହୁରି ମାର ତଥାପି ପ୍ରିୟା ମୋର ପ୍ରିୟାର କୋଉ ଜାଗାକୁ ସ୍ପର୍ଶ କଲେ ତା ଆଖି ବନ୍ଦ ହେଇଯାଏ ସେଇଟା ତମକୁ ଅଜଣା ହେଲେ ମତେ ସବୁ ଜଣା ପ୍ରିୟାର କୋଉ ଜଙ୍ଘରେ କୋଉ ଜାଗାରେ କଳା ଯାଇଅଛି ତୁ ଜାଣିନୁ ହେଲେ ମତେ ସବୁ ଜଣା ସତ ଏଇଟା ମାଡ଼ ଖାଇ ଖାଇ ମୁଣ୍ଡ ଗରମ ହେଲାନି ଏଇଟାକୁ ଟିକେ ଥଣ୍ଡା ପାଣି ଢାଳିବା କଥା ମୁଁ କହୁଛି ତମେ ଏଇଟାକୁ ଜମା ବି ଛାଡ଼ନି ଏଟାକୁ ପୋଲିସରେ ଦେଇଦିଅ କେତେ ବଡ଼ ମିଛ ଗୁଡ଼ା ଦେଖୁଛ ଭଗବାନ କେତେ ମିଛ କଥା ଗୁଡ଼ା କହିଦେଇଗଲା ହ୍ୟାଲୋ ଭାବିଲେ ସତେ ତମେ ଆସି ଠିକ୍ ସମୟ ନ ପହଞ୍ଚିଥିଲେ ମୋ ଅବସ୍ଥାରେ କ'ଣ ହେଇଥାନ୍ତା ମୋ ଭାଗ୍ୟ ଭଲ ତମେ ଆସି ଠିକ୍ ସମୟରେ ପହଞ୍ଚିଗଲ କ'ଣ କହିଲ ମୁଁ କିନ୍ତୁ ଠିକ୍ ଜାଣିଥିଲି ମୋ ହିରୋ ଆସି ଠିକ୍ ସମୟରେ ପହଞ୍ଚିଯିବି ସେଦିନ ଯେମିତି ଦ୍ରୌପଦୀଙ୍କ ପାଇଁ କୁରୁ ସଭାରେ କୃଷ୍ଣ ପହଞ୍ଚିଥିଲେ ଦେଖ ତମକୁ ମୋର ଆଣ ତମେ ବିଶ୍ୱାସ କାହାକୁ କିଛି କହିବେନି ମୋର ପ୍ଲିଜ୍ କାହାକୁ କିଛି କହିବେନି ପ୍ଲିଜ୍ କ'ଣ ହେଇ ସତ୍ୟ କିଏ ଫୋନ୍ କରୁଛନ୍ତି କାହାକୁ ଆଣ ଦେଉଛ କେଉଁ କଥା କ'ଣ କିଛି କହିବନି ସତ୍ୟ ଆରେ ମୁଁ ତୁମକୁ ଖବର କ'ଣ ପଚାରୁଛି ମୋ କଥା ତୁମକୁ ଶୁଭୁନି ନା କ'ଣ କିଏ ଫୋନ୍ କରିଥିଲେ ସତ୍ୟ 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 ତମେ ମୋତେ ଚାଲି ଯାଅ ଆଖି ସାମ୍ନାରୁ ନେଇଯାଇ ତାକୁ ତା ନହେଲେ ମୁଁ ରକ୍ତ ପିଇଯିବି ସେ ତୋର କ'ଣ କଲା ଆରେ ତାର ଦୋଷ କ'ଣ ଆରେ ଦୋଷ ହଉଛି ମୋର ଯେ କି ମୁଁ ମୋ ନିଜ ଜୀବନଠୁ ଅଧିକ ଭଲ ପାଉଥିଲି ଦୋଷ ହଉଛି ତୋର ଯେ କି ଥରେ ମୁଁ 1000 ଥର କହିଛୁ ଏଇ ପ୍ରିୟା ଗୋଟେ ଭଲ ଝିଅ ମୁଁ ଏବେ ବି କହୁଛି ପ୍ରିୟା ଗୋଟେ ଭଲ ଝିଅ ଗୋଟେ ମଦୁଆ କଥାକୁ ବିଶ୍ୱାସ କରି ତ ମୁଣ୍ଡଟା ଖରାପ ହେଇଗଲା ନା ଆରେ ତୁ ପ୍ରିୟାକୁ ଚିହ୍ନି ପାରିଲୁନି କେମିତି ବେ ଏଇ 2 ବର୍ଷ ସମ୍ପର୍କ ଭିତରେ ତୁ କେମିତି ଜାଣିପାରିଲୁନି ପ୍ରିୟା ହୀରା କି ଅଙ୍ଗାର ଗୋଟେ ମଦୁଆ କଥାକୁ ବିଶ୍ୱାସ କରି ତୁ କ'ଣ କହୁଛୁ ନା ପ୍ରିୟା ଗୋଟେ ବେଶ୍ୟା ସତ୍ୟ ଦେହ ଯିବି ଏଇ ପ୍ରିୟା ଯେ କି ମୋତେ ଭଲ ପାଇ ଟାଇଗରକୁ ପ୍ରେମ କରେ ଆରେ ମୋତେ ମନ ଦେଇଛି ବୋଲି ମୁଁ ଜାଣେ ହେଲେ ଟାଇଗରକୁ ଦେହ ଦାନ କରିଛି ବୋଲି ଏଇ ପ୍ରିୟା ଜାଣେ ଓ ନିଜର ପ୍ରିୟା ଟାଇଗରର ବିଛଣାରେ ପ୍ରିୟା ମୋ ସ୍ୱପ୍ନର ପ୍ରିୟା ଟାଇଗରର ମୁକୁଳା ଛାତିରେ ପ୍ରିୟା ମୋ ବିଶ୍ୱାସର ପ୍ରିୟା ଟାଇଗରର ତତଲା ନିଶ୍ୱାସରେ ଝାଡ଼ୁଆ ହେଇଛି ଏଇ ପ୍ରିୟା ମୋତେ ବିଶ୍ୱାସ କର ଆରେ ସେ ଟାଇଗର ଯାହା ସବୁ କହିଲା ସବୁ ମିଛ ମନ ମୋର ଆରେ ତମ ପାଖରେ ମୋତେ ବଦନାମ କରିବା ପାଇଁ ସବୁ ତାର ଷଡ଼ଯନ୍ତ୍ର ଚାଲ ଆମ ଆଖି ସାମ୍ନାରେ ଗୋଡ଼ ଛାଳ କହୁଛି ତାହେଲେ ହାତ ଉଠିଛି ଗୋଡ଼ ବି ଉଠି ଯାଇପାରେ এই সত্য আরে তুই এমনি বদল জানা রে বদল জানা বিচারি অনাথ ঝটা তোতে সাহা করেছি এই দেখিলু তা মুহକୁ তা আখি সହିତ আখি মিশাই দেখিলু এ আখি কোন কাহাକୁ কেবে ধোকা দেই পারে ଏ ଆଖି ପୁରୁଷ ମାନଙ୍କୁ ମତୁଆଲା କରିପାରେ ପ୍ରେମ ଭଲ ପାଇବା ପ୍ରତିଶ୍ରୁତିକୁ ଥରେ ମନେ ପକେଇ କହିଲେ ସତ୍ୟ
ତୁମକୁ ଲାଗୁଛି ସେଥିରେ ଛଳ ନଥିଲା? ପ୍ରତାରଣା ଥିଲା, କେବଳ ପ୍ରତାରଣା। ସତ୍ୟ। ତମମାନଙ୍କୁ ଭଲ ଭଲ ତ ଚୁପଚାପ ଚାଲିଛ, ମତେ ଏକୁଟିଆ ରହିବାକୁ ଦିଅ। ମତେ କିଛି ଭୁଲ କରିବାକୁ ବାଧ୍ୟ କରନି। ଆଉ ମୁଁ ଯଦି କିଛି ଭୁଲ କରେ ସେଥିରେ ମୋର କିଛି କ୍ଷତି ହବନି, ବରଂ ଭୋଗିବ ତମେ। ଚାଲିଛ ମୋ ସାମ୍ନା, ଚାଲି ଯାଅ। मेरे बातों चौंकाती लोगों को चिन्हने बोली अखी पाता मेरे मेरे बातों चौंकाती कुछ नहीं बोली आखी पाता है फूलम पाई महाकवि हुए रे चिन्हा श्रवण पाई मेघ सजनी अजଣା कतरण सहरणी बात बणी प्रेम कतरण सहरणी बात बणी प्रेम पचरती संपर्क कोठी तू पचरती संपर्क कोठी तू मोर तारा भोगुची मोर तारा बाहुची मोर तारा भोगुची मोर तारा